34ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବର୍ତ୍ତମାନ ଯେଉଁ ରହିଛି ତାର ଆନାଉନ୍ସମେଣ୍ଟ ସରିଛି। ଲୋକଙ୍କ ସାମ୍ନାରେ ନେତା ଯେଉଁ ଅଭିନେତା ରହିଛନ୍ତି ଅଭିନେତ୍ରୀ ରହିଛନ୍ତି ସମସ୍ତଙ୍କର ତାଲିକା ଯେଉଁ ଯେଉଁମାନେ ଏହି ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ବିଭିନ୍ନ ବର୍ଗରେ ସେମାନଙ୍କର ଲିଷ୍ଟ ମଧ୍ୟ ବାହାରି ସାରିଛି। ଏବଂ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ବାଳକୃଷ୍ଣ ଦାସ ସମ୍ମାନରେ ସମ୍ମାନିତ ହେଉଛନ୍ତି ଫିଲ୍ମ ଖରାପ ପାଇଁ ପଙ୍କଜ ଜାଲ। ଆମ ସହିତ ପଙ୍କଜ ଜାଲ ନିଜେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ପଙ୍କଜ ବାବୁ, ସର୍ବପ୍ରଥମେ ଆପଣଙ୍କୁ ଯଦି କହିବି କଂଗ୍ରାଚୁଲେସନ୍, ଆପଣ ଏହି ସମ୍ମାନରେ ସମ୍ମାନିତ ହେବା ପାଇଁ ଯାଉଛନ୍ତି। ପୂର୍ବରୁ ବି ମଧ୍ୟ ଆପଣ ଥରେ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି, ପୁଣି ଥରେ ଆପଣ ପାଉଛନ୍ତି, ଆଉ ଫିଲ୍ମ ଖରାପ ପାଇଁ ପାଉଛନ୍ତି। ସବୁଠାରୁ ବଡ଼ କଥା ହେଲା ସମସ୍ତ ଦର୍ଶକ ଯେଉଁମାନେ ମୋତେ ଭଲ ପାଆନ୍ତି, ମୋ ଗୀତକୁ ଶୁଣନ୍ତି, ମୋ ମ୍ୟୁଜିକ୍କୁ ଶୁଣନ୍ତି, ମୋ କଥାକୁ ଶୁଣନ୍ତି, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କ ଆଶୀର୍ବାଦ ପାଇଁ ଆଜି ମୁଁ ପାଉଛି ବାଳକୃଷ୍ଣ ଦାସ ସମ୍ମାନ। ଆଗରୁ ଦୁଇଥର ପାଇଥିଲି, କିନ୍ତୁ ଏଇଥର ପୁଣି ଥାର୍ଡ଼ ଟାଇମ୍ ପାଉଛି ଖରାପ ପାଇଁ। ଆଜ୍ ଏ ମ୍ୟୁଜିକ୍ ଡାଇରେକ୍ଟର ମୁଁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ପାଉଛି। ଆଜ୍ଞା, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ମିଳୁଛି ଆପଣଙ୍କୁ। ଆପଣ ଅନେକ ଗୀତ ମଧ୍ୟ ଗାଇଛନ୍ତି ଫିଲ୍ମ ଖରାରେ। କିଛି ଗୀତ ଆପଣ ବର୍ତ୍ତମାନ ମନେ ଅଛି କି? 2022ରେ ଫିଲ୍ମଟି ରିଲିଜ୍ ହେଇଥିଲା, କିଛି ଗୀତ ମନେ ଅଛି? ହଁ, ଟିକେ ମନେ ଅଛି। ମାଟିର ଜୀବନ ମାଟକେ ଯାଏ ମିଛେ ବାଇ ତୁଇ ଖମରା ହାଏ ହେ ମାଟିର ଜୀବନ ମାଟକେ ଯାଏ ମିଛେ ବାଇ ତୁଇ ଭମରା ହାଏ ଯେମିତି କହିବା ଗୀତ ନିର୍ଦ୍ଦେଶନା କରିବା, ଗୀତର ନିର୍ଦ୍ଦେଶନା କରିବା ଆଉ ଗୀତ ଗାଇବା, ୟା ଭିତରେ କିଛି ଫରକ ଦେଖନ୍ତି କି? 100% ଫରକ ଅଛି, କାହିଁକିନା ସବୁଠୁ ବଡ଼ କଥା ହେଉଛି ଗୀତ ଗାଇବାଟା ହେଉଛି ଗୋଟେ ଗୀତକୁ ଆଡ଼ପ୍ଟ କରିବା, ତାର କମ୍ପୋଜିସନ୍କୁ ଆଡ଼ପ୍ଟ କରିବା। ଆଉ ଗୀତ କମ୍ପୋଜିସନ୍ ଗୋଟେ କ୍ରିଏସନ୍, ଗୋଟେ ଅଲଗା କ୍ରିଏସନ୍, ଗୋଟେ ଜୀବନ୍ତ ଅଲଗା ଗୋଟେ ଗୀତ ତିଆରି କରିବା, ଦୁଇଟାକୁ ଅଲଗା ଅଲଗା କଥା। ମୁଁ ଦୁଇଟା ଯାକ କରିଛି ଆଉ ଦର୍ଶକ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିଛନ୍ତି। ଫିଲ୍ମ ଖରା ଯଦି କହିବା ଗୋଟେ ଛୋଟ ଫିଲ୍ମଟିଏ, ବଡ଼ ଲମ୍ବା ଫିଲ୍ମଟିଏ ନୁହଁ, କୌଣସି ଯଦି କହିବା କମର୍ସିଆଲି ଭାଲ୍ୟୁ ଯଦି ଦେଖିବା ବିଶେଷ ଭଲ ହୋଇନଥିଲା ସେହି ସମୟରେ, କିନ୍ତୁ ଚାରୋଟି ପୁରସ୍କାର ପାଉଛି, ଗୋଟିଏ କି ଦୁଇଟି ନୁହେଁ, ଚାରିଟି ପୁରସ୍କାର ଆପଣ ପାଇବେ, ଆପଣଙ୍କ ଫିଲ୍ମ ପାଇବ, କେମିତି ଲାଗୁଛି? ବହୁତ ଖୁସି ଲାଗୁଛି। ସବୁଥିରୁ ବଡ଼ କଥା ହେଲା ଯେ ଯେତିକି ଦର୍ଶକ ଅଛନ୍ତି ଫିଲ୍ମଟାକୁ କିଛି ମାତ୍ରାରେ ଦେଖିଛନ୍ତି, କିଛି ମାତ୍ରାରେ ଦେଖିନାହାନ୍ତି, ମୁଁ ଚାହିଁବି ସମସ୍ତେ ଦେଖିବେ। ଏଇ ମାଧ୍ୟମରେ କହୁଛି ଯେ ଆଉ ଥରେ ଦେଖନ୍ତୁ ଖରାପ ଫିଲ୍ମକୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଆଉ ଷ୍ଟେଟ୍ ଆୱାର୍ଡ଼ ଚାରିଟା ପାଉଛି ଅର୍ଥ ସମସ୍ତଙ୍କ ମନକୁ ଛୁଇଁଛି, ଆଉ ଜୁରି ମେମ୍ବରମାନଙ୍କୁ ଭଲ ଲାଗିଛି କିଛି ନିଶ୍ଚିତ ଭାବରେ। ଭୁଲ ତ୍ରୁଟି ତ ସବୁଥିରେ ଥାଏ, ତଥାପି ଚେଷ୍ଟା କରୁଛୁ ଆମେ ବେଷ୍ଟ କରିବା ପାଇଁ। ଆଉ ଛୋଟ ଫିଲ୍ମ ନୁହଁ, ଯେହେତୁ ଫିଚର୍ ଫିଲ୍ମ ଦେଢ଼ ଘଣ୍ଟା ଫିଚର୍ ଫିଲ୍ମ, ସମୟ ଡ୍ୟୁରେସନ୍ ବେଶୀ ନୁହଁ, କମ୍ ଅଛି, କିନ୍ତୁ ଚେଷ୍ଟା କରିଛୁ ଯେତିକି ସମୟ ଭିତରେ ଆମେ ଦେଖାଇବା ପାଇଁ। ଆଉ ଖରାର କଥା ହେଉଛି ଚାଷୀର କଥା, ଆମ ମାଟିର କଥା, କେମିତି ତଳ ଲେଭେଲ୍ରେ ଚାଷୀ ନିଜକୁ ମ୍ୟାନେଜ୍ କରେ। ଗୋଟେ ବର୍ଷ ବର୍ଷା ହେଇନାହିଁ, ଆଉ ଧୀରେ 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 ଦାଦନ ଖଟିବା ପାଇଁ ଯାଇଛି, କିନ୍ତୁ ଗାଁର ଯିଏ ମାନେ ମୁଖ୍ୟ ଅଛନ୍ତି ସେ ଯାଇଛନ୍ତି, ତାଙ୍କୁ ଫେରାଇ ଆଣିଛନ୍ତି, ଆଉ କହିଛନ୍ତି ଯେ ଏଇ ମାଟିରେ ସୁନା ଫଳିବ, ଆମେ ଟିକେ କଷ୍ଟ କରିବା ପଡ଼ିବ। ନିଶ୍ଚିତ ଭାବରେ ହେଇଛି, ଆଗକୁ ପୁଣି ସେମାନେ ଇଏ କରିଛନ୍ତି। ଯେମିତି ଆମେ ଦେଖିଛୁ ବଲିଉଡ଼ରେ ବି ଫିଚର୍ ଫିଲ୍ମସ ଗୁଡ଼ିକ ହୁଏ, କିନ୍ତୁ ଲୋକେ ଦର୍ଶକ ଦେଖନ୍ତି, ତ ଓଡ଼ିଆରେ ମଧ୍ୟ ଆପଣମାନେ ବର୍ତ୍ତମାନ ସେଇ ଫିଲ୍ମ ଗୁଡ଼ିକ କରୁଛନ୍ତି, ସେଇ ଧାରା ସେଇ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି, ତ ଲୋକଙ୍କୁ କ'ଣ ଆହ୍ୱାନ ଦେବେ, ଓଡ଼ିଆ ଦର୍ଶକଙ୍କୁ କ'ଣ ଆହ୍ୱାନ ଦେବେ କି ଫିଚର୍ ଫିଲ୍ମକୁ କେମିତି ହିସାବରେ ଓଡ଼ିଆ ଦର୍ଶକ ବି ଦେଖିବା କଥା ଯାହା ଓଡ଼ିଆରେ ପ୍ରସ୍ତୁତ ହେଉଛି? ମୁଁ କହିବି, ଆଗରୁ ଯେମିତି ତିଆରି ହେଉଥିଲା, ମୁଁ ଆଗ କଥା ଏବେ କଥା କହୁନାହିଁ। ବଡ଼ କଥା ହେଉଛି ଆମର ମାଟିର କଥା ଦେଖାଇଲେ ନିଶ୍ଚିତ ଭାବରେ ଲୋକଙ୍କୁ ଦେଖିବେ ନିହାତି ଭାବରେ। ଆଉ ଆଜିକାଲି ତ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ତିଆରି ହେଉଛି, ଆଉ ମୋ ମତରେ ସମସ୍ତେ ଆସିକି ଫିଲ୍ମ ହଲ୍କୁ ଆସନ୍ତୁ ଆଉ ଦେଖନ୍ତୁ, ଦେଖିଲା ପରେ ମତ ଦିଅନ୍ତୁ, ଆଗରୁ ଭାବି ନିଅନ୍ତୁ ନାହିଁ ଯେ ଫିଲ୍ମଟା ଏମିତି ହେଇଥିବ ସେମିତି ହେଇଥିବ, କିନ୍ତୁ ଫିଲ୍ମ ଭଲ ଫିଲ୍ମ ବି ହେଉଛି, ଆଉ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଆର୍ ଦେଖନ୍ତୁ, କନସେପ୍ଟଟାକୁ ବୁଝାଇବାର ଚେଷ୍ଟା କରନ୍ତୁ। ଯଦି ଖରାପ ଅଛି ତାହେଲେ ମୁହଁରେ କୁହନ୍ତୁ, କିଛି ଅସୁବିଧା ନାହିଁ, କାହିଁକିନା ଆମେମାନେ ସମସ୍ତେ ସଜାଡ଼ି ପାରିବା, ନିଜକୁ ସଜାଡ଼ିବା, ଆପଣମାନେ କହିଲେ ସଜାଡ଼ିବା, ଆପଣମାନେ ଦେଖିଲେ ସଜାଡ଼ି ପାରିବୁ, ଆପଣମାନେ ନ ଦେଖିଲେ ଆମେମାନେ ବୁଝିପାରୁନୁ ଯେ ଆପଣ କେତେ ଦୂର ଆମ ଫିଲ୍ମକୁ ଗ୍ରହଣ କରୁଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି, ଫିଲ୍ମ ଆସିକି ଦେଖନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ସମ୍ବଲପୁରୀ ଫିଲ୍ମ ଦେଖନ୍ତୁ, ସବୁ ଫିଲ୍ମ ଦେଖନ୍ତୁ ଆଉ ମତ ଦିଅନ୍ତୁ। ଯଦି କହିବା ତିନି ବର୍ଷ ହେଲା ପୁରସ୍କାର ଘୋଷଣା ହେଇପାରୁନଥିଲା, କିନ୍ତୁ ଚଳିତ ବର୍ଷ ଘୋଷଣା ହେଇଛି, ରାଜ୍ୟ ସରକାର ଷ୍ଟେପ୍ ନେଇଛନ୍ତି ଏବଂ ସମସ୍ତ ଜୁରି ମେମ୍ବର ଯେଉଁମାନେ ରହିଛନ୍ତି ଏଇ ଆପଣଙ୍କ ଫିଲ୍ମ ଫ୍ରାଟର୍ନିଟିରୁ ସମସ୍ତେ ବର୍ତ୍ତମାନ ଯେଉଁ ରହିଛି 3 ବର୍ଷର ସମସ୍ତଙ୍କୁ ପୁରସ୍କାର ଘୋଷଣା କରିଛନ୍ତି।
निहाती भावरे टिके लेट हेची अपेक्षा टिके कष्ट दिए तथापि जेहेतु अपेक्षा परे गोटे शुभ कथा आसी शुभ बार्ता आसी से अशेष अशेष धन्यवाद राज्य सरकार को एवं समस्त जूरी मेम्बर को जो माने आम मानक चाहिले जे एमानकर किछि काम भल अछि से काम उपरे आम मानक पुरस्कार मिलजे से अशेष अशेष धन्यवाद एमती चेष्टा करिबो प्रेरणा सहित निहाती भाव आगु आउरी बढ़िया बढ़िया पिक्चर करिया पे आज्ञा 2022 रे फिल्म खरा तैयारी होता आउ वर्तमान 34वां ओडिशा राज्य चलचित्र पुरस्कार रो सम्मान जिते बड़े आसी लिस्ट आसी तालिकार फिल्म खरा पाई चारि जदि कहिबा फिल्म खरा चारि चारोटी पुरस्कार नौछि आउ एथरे श्रेष्ठ संगीत निर्देशक बा म्यूजिक डायरेक्टर हिसाब रे पंकज जाल मध्य पुरस्कार पाइबा को जाउछन्ति तेणु करि से गोटिए कथा कहिछन्ति कि फीचर्स फिल्म वर्तमान ओडिशा रे धीरे धीरे ट्रेंड धरुछि एवं लोके बा दर्शक जो माने रहिछन्ति जो माने फिल्म देखुछन्ति फिल्म को देखिबा परे तांगर मत दियंतु भलो लागिला ना भलो लागिलानि आमे मध्य आशा करिबु ओडिया फिल्म पुणी थरे तार जो धारा ता ट्रेंड जो पूर्वरु करथला से ट्रेंड को पुणी थरे फेरिबो भुवनेश्वर कैमरा पर्सन प्रदीप्तक सहित शत्रुपा सामंतराय अर्गस न्यूज। जदि आपणको आम भिडियोटी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।